ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସଞ୍ଜୁ ଆସିଯାଇଛି ମୋର ନୂଆ ଚ୍ୟାନେଲକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଗୋଟେ ନୂଆ ଟପିକ ମୁଁ କହିବାକୁ ଯାଉଛି। ସେ ଟପିକର ନାଁ ହେଉଛି ସମାଜର ସେ ଯାତ୍ରା କ'ଣ? ମୋତେ ଯଦି କିଏ ଅଫର୍ ଦେବ ବ୍ଲୁ ଫିଲ୍ମ କରିବା ପାଇଁ, ମୁଁ କରିବି। କଳଙ୍କ। ସମାଜର କଳଙ୍କ କ'ଣ, ଆପଣମାନେ ଜାଣିପାରୁଥିବେ ମୁଁ କାହା ବିଷୟରେ କହିବା ପାଇଁ ଚାହୁଁଛି ଆଉ କ'ଣ କହିବା ପାଇଁ ଚାହୁଁଛି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓ ଦେଖିକି ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ ଆପଣମାନେ। ଫେସବୁକ୍ ଅନ୍ କଲି, ଗୋଟେ ଭିଡ଼ିଓ ଆସିଲା ମୋତେ। ତ ତା ନାଁ ହେଉଛି ଲିସା, ଯାତ୍ରା ଆଇଟମ୍ ଗାର୍ଲ କହିବାକୁ ଗଲେ, ଆଇଟମ୍ ଗୀତରେ ଡ୍ୟାନ୍ସ କରନ୍ତି। ତ ସେ ମନ୍ତବ୍ୟ ତାଙ୍କର ରଖିଲେ ଯେ ନାଚବାଲି ତ କହିଲେ ଚଳିବ, କାରଣ ତାଙ୍କର ତ ପେସା ସେଇଆ। ତ ନାଚବାଲି କହିଲେ ବି କିଛି ଅସୁବିଧା ନାହିଁ। ଗୋଟେ ଫେସବୁକରେ ପୋଷ୍ଟ କରୁଛନ୍ତି ଗୋଟେ ନ୍ୟୁଜ୍ ବାଲା, ତାଙ୍କୁ ତ ନ୍ୟୁଜ୍ ବାଲା କହିବି ନା, କାରଣ ନ୍ୟୁଜ୍ ଚ୍ୟାନେଲଟା ସେଟା। ତାଙ୍କୁ ପଚାରୁଛନ୍ତି, ମାନେ ଯେତିକି ସବୁ ଖରାପ ମନ୍ତବ୍ୟ ସବୁ ମାନେ ସେଇ ଭିଡ଼ିଓରେ କହୁଛନ୍ତି। ମୁଁ କହୁଛି ବା, ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ। ଦେଖନ୍ତୁ, ଯାହାର ଗର୍ଲଫ୍ରେଣ୍ଡ ନଥିବ, ସେ ତ ଅବଭିୟସଲି ବାଥରୁମ୍କୁ ଯିବ ହ୍ୟାଣ୍ଡଲିଂ କରିବାକୁ। ଖୋଲା କଥାରେ ଭାଇ, ମୋର ଏଥିରେ ଲୁଚା ଛପା ନାହିଁ। ଆଉ ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ଥିବ, ସେ କୁଆଡ଼େ ତାକୁ ନେଇକି ଯିବେ, କେଉଁ କିଆବୁଦା, କେଉଁ ବଣ ଜଙ୍ଗଲ ମୂଳ, କିଛି ମାନେ ପଳେଇବେ। ଆଉ ଟୋକା ମାନେ ମୋତେ ଦେଖିବା ପାଇଁ ଏମିତି ହଉଛନ୍ତି, ଆଉ ଟୋକା ମାନେ ମୋତେ ବହୁତ ଭଲ ପାଉଛନ୍ତି, ଇଏ କରୁଛନ୍ତି। ମୋର କହିବାର ଅର୍ଥ, ଟୋକା ମାନେ ତୋତେ କଣ ପାଇଁ ଭଲ ପାଉଛନ୍ତି? ତୁ ଗୋଟେ ଡ୍ୟାନ୍ସ କରୁଛୁ, ଗୋଟେ ଆଇଟମ ଗୀତରେ ଡ୍ୟାନ୍ସ କରୁଛୁ, ସେଥିପାଇଁ ଭଲ ପାଉଛନ୍ତି। ଆଉ ଗୋଟେ କଥା କହିଲା, ମତେ ଟୋକା ଦେଖିକି ବାଥରୁମ ଯାଉଛନ୍ତି ମୋବାଇଲ ନେଇକି। ଏ ତତେ ଦେଖିବେ, ତତେ ଦେଖିକି ବାଥରୁମ ଯାଉଛନ୍ତି ମୋବାଇଲ ନେଇକି। ମୁଁ ତ ତତେ କେବେ ଦେଖିନଥିଲି, ମୁଁ ତ ଫାର୍ଷ୍ଟ ଟାଇମ ଦେଖିଲି ରେ। ମୁଁ ତ କେବେ ଦେଖିନାହିଁ, ତତେ ଫାର୍ଷ୍ଟ ଟାଇମ ଦେଖିଲି। ତୁ ଯାହା ଦେଖାଉଛୁ, ତତେ ଦେଖିକି ମୋବାଇଲ ଧରିକି ବାଥରୁମ ଯିବେ? ହଁ, ଲାଜ ମାଡୁଛି ନା ତତେ? ओ भाई, मारो मुझे, मारो मारो। ଓଡ଼ିଶାର କେହି ନାଁ କରିନାହାନ୍ତି, ମୁଁ ହିଁ ନାଁ କରିବି। ପୁଣି କୋଉଥିରେ ନା ସନି ଲିଓନ ଭଳିଆ, ସେକେଣ୍ଡ ସନି ଲିଓନ ଏଇଠିକି ଆସିବ। ମତେ ତ ସତରେ ହସ ମାଡ଼ିଲା। ବେ, ସିଏ ତ ସିକ୍ରେଟ ହିଁ କରୁଛନ୍ତି, ସେ ସିକ୍ରେଟ ହିଁ କରୁଛନ୍ତି। ମା ଭଉଣୀ ସାଙ୍ଗରେ ସମସ୍ତେ ଥିବେ, ତାଙ୍କ ସାମ୍ନାରେ ତୁ କହିବୁ ନା କଣ? ତୁ ସମସ୍ତଙ୍କର, ବର୍ତ୍ତମାନ କହିବାକୁ ଗଲେ ତୁ ଗୋଟେ ସମସ୍ତଙ୍କ ଓଡ଼ିଶାବାସୀଙ୍କର ଭଉଣୀ ଗୋଟେ ହେଲା। ହୁଁ? ତୁ ଫେସବୁକରେ ପୋଷ୍ଟ କରୁଛୁ ଯେ ମୁଁ ଓଡ଼ିଶାର, ମୁଁ ନାଁ କମେଇବି, ମତେ ଦେଖିକି ପିଲା ଯାଉଛନ୍ତି ବାଥରୁମ ମୋବାଇଲ ନେଇକି। ତତେ ଟିକେ ଲାଜ ମାଡୁଛି ନା ଟିକେ? ସନି ଲିଓନ ତୁ ହବୁ। ସନି ଲିଓନ ତ କେବେ ଏମିତି ଫେସବୁକରେ ପୋଷ୍ଟ କରୁନାହିଁ। ସନି ଲିଓନ ତ ସବୁବେଳେ ସିକ୍ରେଟ ହିଁ କରେ। ସମସ୍ତେ କଣ ଜାଣିନାହାନ୍ତି ବାହାଘର ପରେ କଣ ହୁଏ? ସମସ୍ତେ ଜାଣିଛନ୍ତି ନାଇଁ ବାହାଘର ପରେ କଣ ହୁଏ? ସମସ୍ତେ କଣ ଖୋଲିକି ଦେଖିବେ ନା କଣ, ବାହାଘର ପରେ ଏଇଟା ହଉଛି, ଏଇଟା ହଉଛି, ଏଇଟା ହଉଛି? उफ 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 उफ। एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी एक କିଛିଟା ଟିଆରପି ପାଇଁ ତୋ ନିଜ ଇଜ୍ଜତ ବଦନାମ କରୁଛୁ। କେବେ ତୁ ଭାବିଛୁ ତୋ ବାପା ମାଙ୍କର କଣ ହବ? ମ୍ୟାନର ତ ବାପା ମା ନଥିବେ ମତେ ଲାଗୁଛି। ତୁ ସମାଜକୁ ଖରାପ କରିବା ପାଇଁ ତୁ ଆସିଛୁ। ତୁ କେବେ ଚିନ୍ତା କରିନେଇଛୁ, ଇଏ ସମାଜରେ କେହି ନୁହେଁ ତୋର, ଆଉ ତୁ ଏଣେ କହୁଛୁ ସବୁ ମୋର। ତୁ ଅଲରେଡି ଜାଣିଛୁ ଏ ସମାଜ କେବେ ତୋର ନୁହଁ, ସେଥିପାଇଁ ତୁ ଏମିତି କରୁଛୁ। ତୋ ନିଜ ଇଜ୍ଜତକୁ ବଦନାମ କରୁଛୁ ଦିଟା ପଇସା ପାଇଁ, ଟିକେ ଫେମସ ହବା ପାଇଁ। ତୁ ଜାଣିଛୁ ତୋ ଫଳରେ କଣ ଘଟୁଛି? ତୁ ତ ଭିଡିଓ କରିକି ଛାଡିଦେଲୁ। ତୁ ଜାଣିଛୁ କଣ ହଉଛି ତୋ ଭିଡିଓରେ? ସମସ୍ତେ, ଛୋଟ ପିଲା ଠାରୁ ଆରମ୍ଭ କରିକି ଛୋଟ ଝିଅ ଯାଏ, ସବୁ ମୋବାଇଲ ଧରିକି ବସୁଛନ୍ତି, ଫେସବୁକ୍ ଚଲାଉଛନ୍ତି କିଛି ଭଲ ଭଲ ପୋଷ୍ଟ ଦେଖିବା ପାଇଁ। ଠାକୁର କିଏ ଷ୍ଟୋରିରେ ଡାଳୁଛି, ଠାକୁର ଜଗନ୍ନାଥଙ୍କ ଫଟୋ ଛାଡୁଛନ୍ତି, କିଏ ଇଏ ଛାଡୁଛନ୍ତି। କିନ୍ତୁ ତୋ ଭଳିଆ କିଛିଟା ଝିଅ ପାଇଁ ନା କିଛିଟା ପୁଅ ପାଇଁ ଏ ସମାଜ ଖରାପ ହଉଛି। ତୋ ଠାରୁ କଣ ଶିଖିବେ ଏବେ ଛୋଟ ପିଲା? ସେ ବହି, ଯୋଉ ବୟସରେ ବହି ପଢିବା ଲୋକ, ବହି ପଢିବା କଥା, ତୋ ଭିଡିଓ ଦେଖିକି ତ ସେ ଖରାପ ହେଇଯିବ। ତୁ କଣ ସମାଜକୁ ଭଲ ଜ୍ଞାନ ଦଉଛୁ? ତୋ ପାଇଁ ତ ସମାଜ ହିଁ ଖରାପ ହଉଛି। ଆଉ ତୁ କହୁଛୁ ସନି ଲିଓନ ହବୁ। ସନି ଲିଓନ ତ ସିକ୍ରେଟ ହିଁ କାମ କରୁଛି। ସନି ଲିଓନ 18 ଏଜ୍, 18 ଏଜ୍, ଯାହାର ଯାହାର ଦରକାର ସିଏ ଯାଉଛି, ତାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ୱେବସାଇଟ ଅଛି, ସେ ଯାଇକି ଓପନ କରିକି ତାକୁ ସର୍ଚ୍ଚ କରିକି ତାକୁ ଦେଖୁଛି, ସିକ୍ରେଟଲି କାମ କରୁଛି। ଆଉ ତୁ କଣ କରୁଛୁ? ସମାଜକୁ ହିଁ ଖରାପ କରିଦଉଛୁ। ଫେସବୁକରେ କେହି ପୋଷ୍ଟ କରନ୍ତି ନା ୟୁଟ୍ୟୁବରେ କେହି ପୋଷ୍ଟ କରନ୍ତି? ହୁଁ? ତୁ ତ ପୁରା ସମାଜକୁ ଖରାପ କରୁଛୁ ଟିକେ ଫେମସ ହବା ପାଇଁ, ଟିକେ ଟିଆରପି ପଡିବା ପାଇଁ। ଆହୁରି ମୁଁ ନ୍ୟୁଜ ବାଲାଙ୍କୁ କହିବାକୁ ଚାହୁଁଛି, ନ୍ୟୁଜ ବାଲା, ପ୍ଲିଜ ତମେ ଏମିତି ଭିଡିଓ କରନି ଯାହାର କିଛି ମୂଲ୍ୟ ହିଁ ନାହିଁ, ଯାହା ଫଳରେ ତମର ବି ମା ଭଉଣୀ ଅଛନ୍ତି, ଏଇଟା ଟିକେ ଚିନ୍ତା କରିବ, ବୁଝିଲ? ସମସ୍ତେ ଖରାପ ହଉଛନ୍ତି, ଛୋଟ ପିଲା ଠାରୁ ଆରମ୍ଭ କରି ବୁଢୀ ଯାଏ। ଦେଖିବେ ମାନେ ଛି ଛି କରିବେ। ସତ କଥାଟା ହେଲା ସେ ଆଇଟମ ନାଚବାଲିର କିଛି ଦୋଷ ନାହିଁ। ସତ କଥାଟା ହେଉଛି, ତମେ ଯେଉଁ ଯେଉଁ ନ୍ୟୁଜ୍ ବାଲାଟା ପଚାରୁନି ନା, ତମେ କ'ଣ କରିବ, ତମେ କ'ଣ ଖାଇଛ, କ'ଣ ପିଇଛ, କ'ଣ ଇଏ କରିବ, ତମେ ଆଗକୁ କେମିତି ଫେମସ୍ ହବ, ସେଇଙ୍କର ଭୁଲ ଅଛି। ସେଇଙ୍କୁ ଧରିକିନା तो रुको जरा, सबर करो। बोला धक्का मुक्की नहीं करने का, आराम से लेने का, हाँ। ମୋ ଓଡ଼ିଶାରେ ଯେତିକି ଭାଇ ଭଉଣୀ ଅଛ ନା, ମୁଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁ ନ୍ୟୁଜ୍ ବାଲା ଦେଖିବ ଏମିତି କରୁଛନ୍ତି, ସେଇ ନ୍ୟୁଜ୍କୁ ଅନସବସ୍କ୍ରାଇବ୍ କରିଦିଅ, ହେଲା? ଆଉ ସେ ସ୍କ୍ରିନସଟ୍ ମାରିକି ରଖ। ସମସ୍ତେ ଗୋଟେ ଗୋଟେ କେସ୍ ଦିଅ ତା ନାଁରେ ସେଇ ନ୍ୟୁଜ୍ ଚ୍ୟାନେଲରେ। ଦେଖିବ, ଅସଲି ସତ ସବୁ ବାହାରିକି ପଳେଇ ଆସିବ ଆଉ ସମାଜ ପୁଣି ନୂଆ ରୂପରେ ଗଢ଼ା ହବ, ବୁଝିଲେ? ଏମିତି ନ୍ୟୁଜ୍ ବାଲାଙ୍କ ପାଇଁ ପୁରା ସବୁ ନ୍ୟୁଜ୍ ବାଲା ବଦନାମ ହଉଛନ୍ତି। ଯୋଉଟା ଖରାପ ମଧ୍ୟ, ତମେ କ'ଣ ଭାବୁଛ କ'ଣ, ଖରାପ ହିଁ କ'ଣ ସବୁ ମିଳିଯିବ? କେତେ ଦିନ ତମର ଖରାପ କେବେ ଆଗକୁ ଯାଇପାରିନି। ଭଲ ହିଁ ଆଗକୁ ଯିବ। ଖରାପ ନହେଲେ ଗୋଟେ ଦିନ, 2 ଦିନ କି 3 ଦିନ କି 3 ମାସ, ବର୍ଷ ବର୍ଷ ଯାଇପାରିବନି। ଖରାପ ପୁଣି ଗଡ଼ିବ ଆସ୍ତେ ଆସ୍ତେ। ଭଲ ସବୁବେଳେ ଆଗକୁ ଯିବ। ବରଂ ଆଜି ନ ଯାଇଛି, କାଲିକି ଯିବ, କିନ୍ତୁ ସେତେବେଳେ ଯୋଉ ମିଠା ଲାଗିବ, ଆପଣମାନେ ବୁଝିପାରୁଥିବେ ତ। ସେମିତି ମୋର କହିବାର ଅର୍ଥ ହଉଛି ଯେ କି ସେ ଝିଅ ଯୋଉ ସବୁ ମାନେ ପୋଷ୍ଟ କରୁଛି, ସେ ଆଗେ ଜାଣିବା କଥା ତାର ଔକାତ କ'ଣ। ଯଦି ତୋର କିଛି ବି ମନ୍ତବ୍ୟ ଦେବାର ଅଛି, ଯା ନା, ତାର ବି ୱେବସାଇଟ୍ ଅଛି, ସେଇଟାରେ ଦେ। ଯେଉଁମାନେ ଖରାପ ପିଲା ସେଇ ୱେବସାଇଟ୍ କୁ ଯିବେ, ସେ ଦେଖିବେ। ଯେଉଁମାନଙ୍କର ଦରକାର ହବ, ସେ ୱେବସାଇଟ୍ ଖେଳେଇବେ, ସେ ଦେଖିବେ। ତୋର ଯଦି କିଛି ଦରକାର, ସେଇଠି ହିଁ ଯାଇ କହ, ସେଇଠି ହିଁ ଯାଇ କର। ତୋର ଯଦି ଫେମସ୍ ହବାର ଅଛି, ସେଇଠି ହିଁ ଯାଇ କର, ସେଇଠି ହିଁ ଫେମସ୍ ହବୁ। ଯଦି କର୍ମ ବଳ ଅଛି, ଯଦି ଔକାତ ଅଛି, ସେଇଠି ହିଁ ତୁ ତୋର ସୁପରଷ୍ଟାର ହ କି ଯୋଉ ଷ୍ଟାର ହବା କଥା ସେଇଟାରେ ହେବ। କିନ୍ତୁ ତୁ ଏଇଠି ଯୋଉ ଫେସବୁକ୍, ୟୁଟ୍ୟୁବ ଏସବୁ ଯୋଉ ପୋଷ୍ଟ କରୁଛୁ, ସେଇଟା ବଡ ଭୁଲ। ତୁ ସମାଜକୁ ଖରାପ କରୁଛୁ। ଗୋଟେ ନୁହଁ, ଗୋଟେ ଗୋଟେ ଛୋଟ ଛୋଟ ଛୁଆ ବି ଖରାପ ହେଇଯାଉଛନ୍ତି ତମ ମାନଙ୍କ ପାଇଁ। ଏଇଟା ଗୋଟେ ମାଇଣ୍ଡରେ ରଖ। ତମେ ତ ବହୁତ ବୟସର ବଡ ହେଁ, କହିବାକୁ ଗଲେ ତମେ ବୁଢୀ ହେଲଣି। ଏତିକି ମାଇଣ୍ଡରେ ନାହିଁ। ଛୋଟ ଛୋଟ ପିଲା ଯୋଉ ଫେସବୁକ୍, ମୋବାଇଲ ଏସବୁ ଧରୁଛନ୍ତି, ସେମାନେ କୌଣସି କଷ୍ଟରେ ଶିଖିବା ପାଇଁ, କିଏ ତାର ଅନଲାଇନ କ୍ଲାସ କରିବା ପାଇଁ ମୋବାଇଲ ଧରୁଛି। ଆଜିକାଲି ତ ଅନଲାଇନ କ୍ଲାସ ହେଇଗଲାଣି। ସମସ୍ତେ ସମସ୍ତେ ମୋବାଇଲ ଧରୁଛନ୍ତି, ଛୋଟ ଛୋଟ ପିଲାକୁ ଆରମ୍ଭ କରିକି ବୁଢା ଯାଏ। शाबाश बेटा, बहुत बढ़िया। ଯେଉଁମାନେ ବୟସ୍କ ଲୋକ ଦେଖୁଥିବେ ବା ତାଙ୍କ ଝିଅ ଭଳିଆ, ଲାଜ ମାଡୁ ଟିକେ ତ। नहीं, मुझे मजाक नहीं उड़वाना अपनी चीज का। मैं नहीं बताऊंगा। ତତେ ଗୋଟେ ବାପ ଜନ୍ମ କରିଛି, ତତେ ଗୋଟେ ମା ଜନ୍ମ କରିଛି, ଜାଣିଛୁ? ସେଇ ମା ଦେଖିଲେ କଣ କହିବ? ଓଡ଼ିଶାରେ କେବେ ତୁ ବାପା ମାଙ୍କ ଭଳିଆ ଦେଖିନୁ କାହାକୁ। କୌଣସି ବୃଦ୍ଧ ବୟସ୍କକୁ ତୁ କେବେ ବାପା ମାଙ୍କ ଭଳିଆ ଦେଖିନୁ। ଦେଖିଥିଲେ ତୁ ଏମିତି ଭିଡିଓ ତୁ ପୋଷ୍ଟ କରିନଥାନ୍ତୁ। ସନି ଲିଓନ୍ କେମିତି ହେବି ତାହେଲେ? ଆପଣ ଓଡ଼ିଶାରେ ଯେ ମୁଁ ଓଡ଼ିଶାର ସନ୍ନି ଲିଓନ ହେବି, ସନ୍ନି ଲିଓନ ହେବି। ଶଳା, ଲାଜ ଲାଗୁନି ତତେ? ସନ୍ନି ଲିଓନ ହବୁ? ସନ୍ନି ଲିଓନର ଗୋଟେ ଗୁଣକୁ ବି ତୁ ସରିନୁ। ସନ୍ନି ଲିଓନ, ସନ୍ନି ଲିଓନ ତା କ୍ୟାରେକ୍ଟରରେ ସେ ଯାଉଛି। ତାର ଗୋଟେ ସ୍ୱତନ୍ତ୍ର ୱେବସାଇଟ୍ ଅଛି, ସେଠି ସେ ପୋଷ୍ଟ କରୁଛି। ତୁ ବି ସେମିତି ସ୍ୱତନ୍ତ୍ର ୱେବସାଇଟ୍ ଅଛି, ସେଇଟାରେ ଭାଇ ପୋଷ୍ଟ କର। ଯଦି ତୋର କ୍ଷମତା ଥିବ, ତ ସନ୍ନି ଲିଓନକୁ ତୁ ହରେଇବୁ। ୟଙ୍ଗ ଏଜ୍ କାହିଁକି ତୁ ଏମିତି କହୁଛୁ? ଓଡ଼ିଶାର ସମସ୍ତଙ୍କୁ କଣ ପାଇଁ କହୁଛୁ? ମୁଁ କହୁଛି ଶୁଣ, ଓଡ଼ିଶାକୁ ଯେତିକି ସବୁ ବଦନାମ କରୁଛନ୍ତି, ସେ ହଉଛି ତମମାନଙ୍କ ଭିତରେ ଗୋଟିଏ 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 ଲୋକ, କିଛିଟା ନ୍ୟୁଜ୍ ବାଲା ଆଉ କିଛିଟା ଏଇଭଳିଆ ଝିଅ। ଏଇଭଳିଆ ଝିଅ ଓଡ଼ିଶାକୁ ବଦନାମ କରୁଛନ୍ତି, ବୁଝିଲ? ନହେଲେ ସବୁ ଠିକ ଅଛନ୍ତି। କିନ୍ତୁ ଏଇମାନଙ୍କ ଝିଅ ଭଳି କିଛିଟା ଅଛନ୍ତି ଯେ କି ସୋସିଆଲ ମିଡିଆରେ ଖରାପ ଖରାପ କିଛି କରୁଛନ୍ତି, ଯାହାଫଳରେ ସମାଜ ଖରାପ ହଉଛି। ସେମାନେ ବୁଝିପାରୁନାହାନ୍ତି ଯେ ସମାଜର ଭୁଲ କଣ। ସମାଜର ଭୁଲ ଏଇମାନେ ଗୋଟେ ଗୋଟେ ନିର୍ଦ୍ଦୋଷ। ୟାଙ୍କୁ କଣ କୁହାଯାଏ ତମେ ତ ଜାଣିଛ। ଆଉ ୟାଙ୍କୁ ତ ସରଳ ୱାର୍ଡରେ ତମେ ଡ୍ୟାସ୍ କହିପାରିବ। ଡ୍ୟାସ୍ କଣ ତମେ ଜାଣିଥିବ। ଆଉ ମୁଁ ଆଉ କଣ ଖୋଲିକି କହିବି ନା କଣ? मुझे मजाक नहीं उड़वाना अपनी चीज का। मैं नहीं बताऊंगा। ତ ସେମିତି ତ ମୋର ଏଇ ରିଆକ୍ସନ ଥିଲା, କାରଣ ମୁଁ ସେଦିନ ସେ ଭିଡ଼ିଓ ଦେଖିକି ମତେ ଗୋଟେ ବହୁତ ଗୋଟେ ଖରାପ ଲାଗିଲା। ଫେସବୁକ୍ ଅନ୍ କରିବା ପାଇଁ ମତେ ଡର ଲାଗୁଛି ଆଜିକାଲି। କାରଣ ତୁ ବସିଥିବୁ, ଗୋଟେ କୋଉ ଫ୍ୟାମିଲି ପାଖରେ ବସିଥିବୁ ଆଉ ତୁ ମୋବାଇଲଟା ଖେଳୁଥିବୁ, ଯଦି ଏଇଭଳିଆ ଗୋଟେ ଖରାପ ଭିଡ଼ିଓ ଆସିବ, ତମେ କୁହ, ତମକୁ କେମିତି ଆସିବ? ଲାଜ ଲାଗିବନି ତମକୁ? କେମିତି ଲାଗିବ ତମ ହାର୍ଟ କି ଭିଡ଼ିଓ ଗୋଟେ ଆସିଛି? ମନ ଭିତରେ ଗୋଟେ ଇଏ ଆସିବ। ଏଇମାନଙ୍କ ପାଇଁ ଆମେ ଠିକ ସେ ଆମେ ଫ୍ୟାମିଲି ସହିତ ବି ଟାଇମ୍ ସ୍ପେଣ୍ଡ କରିପାରୁନାହାନ୍ତି କି ମୋବାଇଲ ଟିକେ ଧରି ପାରୁନାହାନ୍ତି, ଇଏ କରିପାରୁନାହାନ୍ତି। ଛୋଟ ପିଲା କି ମୋବାଇଲ ଦେବାକୁ ବି ଆମକୁ ଡର ଲାଗୁଛି। ଏଇମାନଙ୍କ ପାଇଁ, କିଛି କିଛି ଲୋକମାନଙ୍କ ପାଇଁ ଆମେ ମୋବାଇଲ ଛୋଟ ପିଲାଙ୍କୁ ଦେଇପାରୁନାହାନ୍ତି। ଅନଲାଇନ କ୍ଲାସ ବି ହେଇପାରୁନି, ତାଙ୍କର ପାଠ ପଢାରେ ଟିକେ ପ୍ରୋବ୍ଲେମ ହଉଛି, ବୁଝିଲ? ଏଇମାନଙ୍କ ପାଇଁ ଛୋଟ ପିଲା ପାଠ ପଢିବେ କଣ, ଉଲ୍ଟା ଖରାପ ହଉଛନ୍ତି। ଏଇମାନଙ୍କ ପାଇଁ ଷାଠ କଣ ତମେ ଜାଣିବ? ଷାଠଟା କଣ ତମେ କହୁନ ନା? ଷାଠ କଣ ଭାଇ? ପାଠ ତ ମୁଁ ଜାଣିଛି, ଷାଠଟା କଣ? ଏଇଭଳିଆ ଝିଅ, ଏଇଭଳିଆ ଝିଅ ଗୋଟେ ଗୋଟେ ଆଦର୍ଶ, ଷାଠର ଆଦର୍ଶ। ତ ଜାଣିନିଅ, ଏଇମାନେ ହଉଛନ୍ତି ଷାଠ। 50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे, पढ़ाई लिखाई में ध्यान लगाओ, आइए वाइए। ପ୍ଲିଜ୍, ମୋର ଗୋଟେ କଥା କହିବାର ଅଛି, ସମାଜକୁ କିଛି ଖରାପ ମନ୍ତବ୍ୟ ଦିଅନି, ଯୋଉ ମନ୍ତବ୍ୟରେ ଯେମିତି ଛୋଟ ଛୋଟ ପିଲା, ୟଙ୍ଗଷ୍ଟାର ଖରାପ ହେବେ। ଭଲ ପିଲା ସେମାନେ ବି ଏମାନଙ୍କ ଭିଡ଼ିଓ ଦେଖିକି ଏମାନେ ବି ଖରାପ ହେଇଯିବେ, ବୁଝିଲେ? ସେଥିପାଇଁ ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନଙ୍କୁ ଯଦି ବି କିଏ ଦେଖିବ, ଏମିତି କୌଣସି ସମାଜରୁ ସମାଜ ପାଇଁ କିଛି ଭୁଲ ଭିଡ଼ିଓ ଆସିଲା, ପ୍ଲିଜ୍ ଗୋଟେ କମ୍ପ୍ଲେନ୍ ଦର୍ଜ କରନ୍ତୁ। ଆଉ ଆପଣ ରିପୋର୍ଟିଂ ବି କରିପାରିବେ। ଫେସବୁକରେ ଗୋଟେ ରିପୋର୍ଟ ସେକ୍ସନ ଅଛି, ସେଇ ରିପୋର୍ଟ ସେକ୍ସନକୁ ମାରିବେ, ତାର ନିର୍ଦ୍ଦିଷ୍ଟ ସବୁ ଆସିବ। ଏକ ନମ୍ବରରେ କ'ଣ କ'ଣ ଇଏ ଝିଅଟା କହିଲା, କ'ଣ କ'ଣ କହିଲା, କିଛି ଖରାପ ମନ୍ତବ୍ୟ ଦେଉଛି ଯଦି, ତ ମାରିଦେବ ସ୍ପାମ୍, ସ୍ପାମ୍ ଲେଖା ହେଇଥିବ, ସ୍ପାମ୍ କରିକି ମାରିଦେବ। ଆଉ ଯାହା ବି ମାରିଦେବା କଥା ମାରିଦେବ, ଦେଖିବ ସେ ଝିଅକୁ ବ୍ଲକ୍ କରିଦିଆଯିବ। ଆଉ ତମେ ଯଦି ପାରିବ, ତମକୁ ଯଦି ଖରାପ ଲାଗୁଛି ସତରେ, ସମସ୍ତେ ମିଶି ଗୋଟେ ଏକଜୁଟ ହେଇକି ତା ପାଇଁ ଗୋଟେ କେସ୍ ଗୋଟେ ଦର୍ଜ କରିବ। ମୁଁ ତ ଏତିକି, ଓଡ଼ିଶାର ଭଲ ଭଲ ସବୁ ଅଛନ୍ତି, ଲୋକ ଅଛନ୍ତି, ବଜରଙ୍ଗ ଦଳ ଅଛନ୍ତି, ଯାହାକି ଆମ ସମାଜକୁ ସପୋର୍ଟ କରିବା ପାଇଁ ତ ବହୁତ କିଛି ଅଛନ୍ତି। ପ୍ଲିଜ୍, ମୁଁ ତାଙ୍କମାନଙ୍କୁ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓଟା ଦେଖିଲା ପରେ ପ୍ଲିଜ୍ ଆପଣମାନେ ଏମାନଙ୍କୁ ସାଇଡ୍ କରନ୍ତୁ, ଏମାନଙ୍କୁ ଥରେ ଚାର୍ଜ କରନ୍ତୁ, ଯେମିତି ଦ୍ୱିତୀୟ ଥରେ ଏମିତି ଭିଡ଼ିଓ କେବେ ନ ଆସୁ। ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ତମେ ଏଇ ଭିଡ଼ିଓକୁ ଯେତିକି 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 ପାରିବ ସେୟାର କରିବ, କାରଣ ଆପଣଙ୍କ ଗୋଟେ ସେୟାର ସେ ଝିଅକୁ କାଠଗଡ଼ାକୁ ନେଇପାରେ। ଯେତେ ସେୟାର କରିବ, ସେ ଝିଅକୁ ଶାସ୍ତି ମିଳିବ। ପ୍ଲିଜ୍, ରହିଲି, thank you, Jay Jagannath.